ତମେ ନିଶ୍ଚିତ ଭାବରେ କହିପାରିବ ନାହିଁ ଯେ ତୁମକୁ ସଂଖ୍ୟା ତିନି ପ୍ରାପ୍ତ ହେବ କି ନାହିଁ କିନ୍ତୁ ତିନି ପାଇବାର ସମ୍ଭାବନା ବା ପସିବିଲିଟି କିମ୍ବା ସୁଯୋଗ ବା ଚାନ୍ସ ଅବଶ୍ୟ ଅଛି କ'ଣ ତୁମେ କହିପାରିବ କି ଏହି ପରିସ୍ଥିତିରେ ତିନି ପାଇବାର ସମ୍ଭାବନା କ'ଣ ରହିଛି ଚାଲ ମୁଁ କହୁଛି ଗୋଟିଏ ଫିଙ୍ଗିବା ହେଉଛି ଏକ ଏପରି ପ୍ରୟୋଗ ଯାହାର ପରିଣାମ ବା ଆଉଟକମ୍ ଏକ ଦୁଇ ତିନି ଚାରି ପାଞ୍ଚ କିମ୍ବା ଛଅ ମଧ୍ୟରୁ ଗୋଟିଏ ସଂଖ୍ୟା ହୋଇପାରେ ଆମେ କହି ରଖୁଛୁ ଯେ ଗୋଟିଏ ପକାଇବାର ପରୀକ୍ଷଣର ମୋଟ ଫଳାଫଳ ହେଉଛି ବା ଟୋଟାଲ୍ ନମ୍ବର ଅଫ୍ ଆଉଟ୍କମ୍ସ୍ ଅଫ୍ ଏକ୍ସପେରିମେଣ୍ଟ ଛଅ ଅଟେ କିନ୍ତୁ ଆମକୁ ତିନି ପାଇବାକୁ ପଡ଼ିବ ତେଣୁ ଏଠାରେ ଭାବୁଥିବା ଫଳାଫଳ ସଂଖ୍ୟା ତଥା ଅନୁକୂଳ ଫଳାଫଳ ସଂଖ୍ୟା ନମ୍ବର ଅଫ୍ ଫେଭରେବଲ୍ ଆଉଟକମ୍ସ୍ ଏକେ ଅଟେ ଏହିପରି ଆମେ କହିପାରିବା ଯେ ସମସ୍ତ ଛଅଟି ଫଳାଫଳ ମଧ୍ୟରୁ ଅନୁକୂଳ ଫଳାଫଳ ସଂଖ୍ୟା ଏକ ଅଟେ ଏହାକୁ ଆମେ କହିଥାଉ ଯେ ଏକ ଅନୁକୂଳ ଫଳାଫଳ ପାଇବା ସମ୍ଭାବନା ବା ପ୍ରୋବାବିଲିଟି ଛଅଟି ମଧ୍ୟରୁ ଏକ ଅର୍ଥାତ୍ ଏକ ବିଭକ୍ତ ଛଅ ଅଟେ ସମ୍ଭାବନାକୁ ଆହୁରି ଭଲ ଭାବରେ ଜାଣିବା ପାଇଁ ଆସନ୍ତୁ ଏହାର ପ୍ରସଙ୍ଗରେ ବ୍ୟବହୃତ କିଛି ପଦକୁ ବୁଝିବା ଏହା ଏକ ପରୀକ୍ଷଣ ଯେଉଁଥିରେ ଏକରୁ ଅଧିକ ଫଳାଫଳ ସମ୍ଭବ ଏବଂ ଫଳାଫଳକୁ ସଠିକ୍ ଭାବରେ ପୂର୍ବାନୁମାନ କରାଯାଇ ପାରିବ ନାହିଁ ଏହାକୁ ଅନିୟମିତ ପରୀକ୍ଷଣ ବା ରାଣ୍ଡମ୍ ଏକ୍ସପେରିମେଣ୍ଟ କୁହାଯାଏ ଆପଣ ଏକ ଅନିୟମିତ ପରୀକ୍ଷଣର ଉଦାହରଣ ଦେଇପାରିବେ କି ଭାବନ୍ତୁ ଭାବନ୍ତୁ ଚାଲ ମୁଁ କହୁଛି গোটি মুদ্রা টস করা বিনা দেখি বি চকলেট বাহার করিবা ইত্যাদি অনিয়মিত কহি পারিবা কি চাখিকি দেখা কি না সেইভাবে কিছি কিছু উঁচারু তলক ফিঙ্গি এহা ভূমি বাজুচি কি এহা সব অনিয়মিত পরীক্ষণকে ভাবতু ମିଠା ସବୁବେଳେ ମିଠା ହିଁ ଲାଗିବ ଏବଂ ଉପରୁ ପଡ଼ୁଥିବା ଯେକୌଣସି ଜିନିଷ ଉପରୁ ପଡ଼ିଲେ ତାହା ଭୂମିରେ ନିଶ୍ଚୟ ବାଜିବ ଏହା ହେଉଛି ପରୀକ୍ଷଣର ଫଳାଫଳ ଯାହା ଆମେ ଆଗରୁ ଜାଣିଛେ ସେଥିପାଇଁ ଆମେ ଏଗୁଡ଼ିକୁ ଅନିୟମିତ ପରୀକ୍ଷଣ ବୋଲି କହିପାରିବା ନାହିଁ ଏବେ ଥରେ ଭାବ যদি আমি গোটিয়ে মুদ্রা টস করে থাও তবে হেড পাইবার সম্ভাবনা অধিক না টেল পাইবার যেত গোটি মুদ্রা কু টস করা যায় হেড পাইবার সম্ভাবনা যেত থাকে টেল পাইবার সম্ভাবনা সেকি থাকে এই আমি পিস যে

ବିଲକୁଲ ଠିକ୍ ଯେହେତୁ ଡବାର ସବୁ ପାର୍ଶ୍ଵର ଆକାର ଭିନ୍ନ ତେବେ ପ୍ରତ୍ୟେକ ସଂଖ୍ୟାର ଉପରକୁ ଆସିବାର ସମ୍ଭାବନା ଭିନ୍ନ ହେବ ତେଣୁ ଏଠାରେ ଫଳାଫଳ ସମାନ ହେବାର ସମ୍ଭାବନା ରହିବ ନାହିଁ ପରୀକ୍ଷଣର ପ୍ରତ୍ୟେକ ଫଳାଫଳ କିମ୍ବା ଫଳାଫଳ ସଂଗ୍ରହ ଏକ ଘଟଣା ବା ଇଭେଣ୍ଟ ଗଠନ କରେ ଉଦାହରଣ ସ୍ୱରୂପ ଯେତେବେଳେ ଆମେ ଗୋଟିଏ ଗଡ଼ାଇଥାଉ ଏହି ଅନିୟମିତ ପରୀକ୍ଷଣରେ ପ୍ରତ୍ୟେକ ଫଳାଫଳ ଏକ ଦୁଇ ତିନି ଚାରି ପାଞ୍ଚ କିମ୍ବା ଛଅ ପାଇବା ହେଉଛି ଏକ ଘଟଣା ସେହିଭଳି ତିନିରୁ ଅଧିକ ସଂଖ୍ୟା ପାଇବା କିମ୍ବା ସମସଂଖ୍ୟା ପାଇବା ମଧ୍ୟ ଏକ ଘଟଣା ଆସ ଏବେ ତିନିରୁ ଅଧିକ ସଂଖ୍ୟା ପାଇବା ଘଟଣା ବିଷୟରେ ଆଲୋଚନା କରିବା ଏହି ଘଟଣା ପାଇଁ ଅନୁକୂଳ ଫଳାଫଳ ବା ଫେଭରେବଲ୍ ଆଉଟ୍କମ୍ ହେଉଛି ଚାରି ପାଞ୍ଚ ଓ ଛଅ ପରି ତିନିରୁ ଅଧିକ ସଂଖ୍ୟା ପାଇବା ଘଟଣା ପାଇଁ ତିନୋଟି ଫଳାଫଳ ରହିଛି କିନ୍ତୁ ଏହି ପରୀକ୍ଷଣରେ ଏକ ଦୁଇ ତିନି ଚାରି ପାଞ୍ଚ କିମ୍ବା ଛଅ ମଧ୍ୟରୁ ଯେକୌଣସି ଅଙ୍କ ଉପରକୁ ଆସିପାରେ ତେଣୁ ପରୀକ୍ଷଣର ମୋଟ ଫଳାଫଳ ଛଅ ହେବ ପରୀକ୍ଷଣରେ ସମୁଦାୟ ସଂଖ୍ୟା ସହିତ ଇଭେଣ୍ଟ ପାଇଁ ଅନୁକୂଳ ଫଳାଫଳ ସଂଖ୍ୟାର ଅନୁପାତ ହେଉଛି ସେହି ଘଟଣାର ସମ୍ଭାବନା এখানে তিন রু অধিক সংখ্যা পাইবার সম্ভাবনা হচ্ছে তিন বিভক্ত ছ সমান এক বিভক্ত দুই যদি ঘটনার ফলাফল নিশ্চিন্ত অটে যেমন গোটি পকাইলে এক সংখ্যা পাই তে সম্ভাবনা এক এবং যদি ঘটনা অসম্ভব যেমন কি গোটি র সংখ্যা পকাইলে সাত পাইবা তে সম্ভাবনা শূন্য হব କିନ୍ତୁ ଯେତେବେଳେ ଏକ ଘଟଣାର ସମ୍ଭାବନା ଥାଏ ଯେପରିକି ତିନିରୁ ଅଧିକ ସଂଖ୍ୟା ପାଇବା ସେତେବେଳେ ସମ୍ଭାବନା ଶୂନରୁ ଅଧିକ କିନ୍ତୁ ଏକରୁ କମ୍ ଥାଏ ଏହିପରି ଯେକୌଣସି ଘଟଣାର ସମ୍ଭାବନା ଶୂନ କିମ୍ବା ତାଠାରୁ ଅଧିକ କିମ୍ବା ଏକ ବା ତାଠାରୁ କମ୍ ହୋଇଥାଏ ଏବେ ଆସନ୍ତୁ ଦେଖିବା ସୁଯୋଗ ଓ ସମ୍ଭାବନାର ବାସ୍ତବିକ ଜୀବନ ସହିତ ଜଡ଼ିତ କିଛି ପରିସ୍ଥିତି ନିର୍ବାଚନ ସମୟରେ ଯେଉଁମାନେ ଭୋଟ୍ ଦେବାକୁ ଆସନ୍ତି ସେମାନଙ୍କୁ ସେମାନଙ୍କର ମତାମତ ପଚରା ଯାଏ ପ୍ରାପ୍ତ ଉତ୍ତର ଗୁଡ଼ିକରୁ ପ୍ରତ୍ୟେକ ପ୍ରାର୍ଥୀ ଜିତିବାର ସମ୍ଭାବନାକୁ ଆକଳନ କରାଯାଏ ଏବଂ ଏହି ଆଧାରରେ ଏକ୍ଜିଟ୍ ପୋଲ ତିଆରି କରାଯାଏ ଧରାଯାଉ ତୁମର ବଡ଼ ଭାଇ ସରକାରୀ ପରୀକ୍ଷାରେ ପଞ୍ଚାଅଶୀ ପ୍ରତିଶତ ମାର୍କ ପାଇଛନ୍ତି যদি দুই হাজার প্রার্থী মধ্যে অঠরশ প্রার্থী চয়ন করা যাইছি। যে গত থ পঞ্চাশি প্রতিশত মার্ক পাই তে আমি কিনা কি তোমার ভাইর চয়ন হবার হঠরশ বিভক্ত দুই হাজার অর্থাৎ ন বিভক্ত দশ এই প্রকার অধিক পরিস্থিতি তুমি নিজে খোঁজ ଆଜି ଆମେ ସୁଯୋଗ ଓ ସମ୍ଭାବନା ବିଷୟରେ ଶିଖିଲେ ଆଗାମୀ ଭିଡ଼ିଓରେ ଆମେ ଏହା ସହିତ ଜଡ଼ିତ କିଛି ମଜାଳିଆ ଉଦାହରଣ ଦେଖିବା